आज आमे देखतम्भलेख सम्बन्धीय केतेक उदाहरण गोट विद्यालयर वार्षिक उत्सव पा पर जोतार माप नियागला जिपरि तथ्यकु स्तम्भलेख रूपमा व्याख्या कसक समान किज छैन ଦିଆଯାଇଥିବା ତଥ୍ୟ ଆଧାରରେ ସ୍ତମ୍ଭଲେଖ ଅଙ୍କନ କରିବା କାଗଜ ଉପରେ ଆନୁଭୂମିକ ରେଖା ଏକ୍ସ ଅକ୍ଷ ଏବଂ ଉଲମ୍ବ ରେଖା ୱାଇ ଅକ୍ଷ ଅଙ୍କନ କରନ୍ତୁ ଆମେ ଜୋତାର ମାପ ଏକ୍ସ ଅକ୍ଷରେ ଦର୍ଶାଇବା एकक समा किज छ दण्ड नै वाइ अक्षात्र संल्य शे आठ संख्या तेणुआर छे कि समाप्त गरेको एम जोतार प्रत्येक मापपाई उलम्ब भावना स्तम्भ अङ्कन जाँदा दैर्घ्य जोतार समस्त माप स्तम्भ ଏହିପରି ଭାବରେ ଆମେ ଦିଆଯାଇଥିବା ତଥ୍ୟ ପାଇଁ ସ୍ତମ୍ଭ ଲେଖ ଅଙ୍କନ କରିଛନ୍ତି ଆଉ ଗୋଟିଏ ଉଦାହରଣ ଦିଆଯାଇଥିବା ସ୍ତମ୍ଭ ଲେଖରେ ଏସୀୟ କ୍ରୀଡ଼ାରେ ଭାରତର ପ୍ରଦର୍ଶନ ଦର୍ଶାଯାଇଛି ସ୍ତମ୍ଭ ଲେଖକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅନ୍ତୁ କେଉଁ ବର୍ଷ ଭାରତକୁ ସବୁଠାରୁ ଅଧିକ ପଦକ ମିଳିଥିଲା ସ୍ତମ୍ଭ ଲେଖରେ ସବୁଠାରୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ ସ୍ତମ୍ଭ ବର୍ଷ ଦୁଇହଜାର ଅଠର ପାଇଁ ଅଙ୍କନ କରାଯାଇଛି ଯେହେତୁ ପଦକଗୁଡ଼ିକର ସଂଖ୍ୟା ସ୍ତମ୍ଭର ଦୈର୍ଘ୍ୟରୁ ନିର୍ଣ୍ଣୟ କରାଯାଇଥାଏ ତେଣୁ ଆମେ କହିପାରିବା ଯେ ଭାରତକୁ ବର୍ଷ ଦୁଇହଜାର ଅଠରରେ ସବୁଠାରୁ ଅଧିକ ପଦକ ମିଳିଥିଲା ଦୁଇହଜାର ଦଶରେ ଭାରତକୁ କେତୋଟି ପଦକ ମିଳିଥିଲା ବର୍ଷ ଦୁଇହଜାର ଦଶ ପାଇଁ ଅଙ୍କନ କରାଯାଇଥିବା ସ୍ତମ୍ଭର ଦୈର୍ଘ୍ୟରୁ ସ୍ପଷ୍ଟ ହୋଇଛି ଯେ ଭାରତକୁ ଦୁଇହଜାର ଦଶରେ ମୋଟ ପଞ୍ଚଷଠି ପଦକ ମିଳିଥିଲା ଭାରତକୁ ଦୁଇହଜାର ଛଅ ତୁଳନାରେ ଦୁଇହଜାର ଅଠରରେ କେତୋଟି ଅଧିକ ପଦକ ମିଳିଥିଲା ଦୁଇହଜାର ଛଅରେ ଭାରତକୁ ତେପନଟି ପଦକ ମିଳିଥିଲା ତଥା ଦୁଇହଜାର ଅଠରରେ ଅଣସ୍ତରିଟି ପଦକ ମିଳିଥିଲା उभय वर्षले प्राप्त पदक संख्या मध्यरे अनस्तरी फेडाण तेपन समान सोलोटी पदकर र पर्थक्य 2010 दुई हजार दस 2014 ठु पदक संख्या हजार चौध पाईची? 2010 केते ह्रासपाई भारत हजार 65 मसहे भारतको पँसठी पदक मितिबेला की 2014 रे 57 सतावनट पदक ଏହିପରି ଭାବରେ ବର୍ଷ ଦୁଇହଜାର ଦଶଠାରୁ ବର୍ଷ ଦୁଇହଜାର ଚଉଦ ପର୍ଯ୍ୟନ୍ତ ପଦକ ସଂଖ୍ୟାରେ ପଞ୍ଚଷଠି ଫେଡ଼ାଣ ସତାବନ ସମାନ ଆଠଟି ପଦକ ହ୍ରାସ ହୋଇଛି ଆଉ ଗୋଟିଏ ଉଦାହରଣ ଦୁଇହଜାର ସତରରେ ଭାରତରେ ଏକ ସର୍ବେକ୍ଷଣ ବା ସର୍ଭେ କରାଯାଇଥିଲା ଯେଉଁଥିରେ ଖବରକାଗଜ ପାଠକଙ୍କ ସଂଖ୍ୟା ନିର୍ଣ୍ଣୟ କରାଯାଇଥିଲା ସବୁଠାରୁ ଅଧିକ ପଢ଼ାଯାଉଥିବା କେତେକ ଖବରକାଗଜ ସମ୍ବନ୍ଧୀୟ ତଥ୍ୟ ଏହି ସ୍ତମ୍ଭ ଲେଖରେ ଦର୍ଶାଯାଇଛି ଏହାକୁ ପଢ଼ି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଆପଣ ନିଜେ ନିର୍ଣ୍ଣୟ କରନ୍ତୁ କେଉଁ ଖବରକାଗଜର ପାଠକଙ୍କ ସଂଖ୍ୟା ସବୁଠାରୁ ଅଧିକ ହିନ୍ଦୁସ୍ଥାନ ସମାଚାର ଖବରକାଗଜର ପାଠକଙ୍କ ସଂଖ୍ୟା କେତେ ଲୋକମତ ଖବରକାଗଜର ପାଠକଙ୍କ ସଂଖ୍ୟା କେତେ ଦୈନିକ ଜାଗରଣ ଏବଂ ଲୋକମତର ପାଠକଙ୍କ ସଂଖ୍ୟାରେ ପାର୍ଥକ୍ୟ କେତେ ରହିଛି ତେବେ ଆଜି ଆମେ ଦେଖିଲେ ସ୍ତମ୍ଭଲେଖ ସମ୍ବନ୍ଧୀୟ କେତେକ ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଏ ସମ୍ବନ୍ଧୀୟ କେତେକ ଭୁଲ ବିଷୟରେ ଦେଖିବା